ଆଲୋ ଯେହେତୁ କାଲି ଦୀପାବଳି ଅଛି ଭାବିଲି ଯାଇ ଗାଁ ଆଡ଼େ ଟିକେ ବୁଲି ଆସିବି। ତେଣୁ ଆଉ ଡେରି ନ କରି ବାହାରି ପଡ଼ିଲି ମୋ ଗାଁକୁ। ବାଟେ ଯାଉଁ ଯାଉଁ ଭାବିଲି ଗୋଟେ ଫୋନ୍ଟେ ମୁଁ କିଣିବି। ଯେହେତୁ ଏବେ ଦୀପାବଳି ପାଇଁ ଅଫର୍ ଚାଲିଛି, ଡେରି ନ କରି ମୋବାଇଲ୍ ଦୋକାନକୁ ମୁଁ ଗଲି। ଯାଇ ଗୋଟେ 5Gର ଗୋଟେ ନୂଆ ଫୋନ୍ଟେ କିଣିଲି। ତା ସାଙ୍ଗରେ ଗୋଟେ ମୋତେ ସ୍ମାର୍ଟ ୱାଚ୍ ବି ମିଳିଲା। ମନଟା ମୋର ଭାରି ଖୁସି ହେଇଗଲା। ତାକୁ ସବୁ ନେଇ ବାହାରିଲି ମୁଁ ଗାଁକୁ। ଘରେ ଯାଇ ପହଞ୍ଚୁ ପହଞ୍ଚୁ ମୋ ପୁଅ ତ ଭାରି ଖୁସି ହେଇଗଲା। ସାନ ମାଆକୁ ଦେଖିକି ତା ମନ ଆଉ କହିଲେ ନ ସରେ। ଖୁସିରେ ତ ଖାଲି ନାଚୁଥାଏ ଆଉ। ତାପରେ ମୁଁ ଭାବିଲି ଆଲୋ ମୋ ଜେଜେମା କୁଆଡ଼େ ଗଲା? ଯାଇ ଦେଖିଲା ବେଳକୁ ଜେଜେମା ବସି ଟିଭି ଦେଖୁଥିଲା। ତା ପାଖେ ଯାଇ ବୁଝିଲି ଆଲୋ ଜେଜେମା ତୁ କ'ଣ ଏମିତି ଶୁଖିଗଲୁ? ଜେଜେମା କହିଲା ଇଲୋ ମୋ ବୟସ ପୁରା ଗଡ଼ିଗଲାଣି, ମୁଁ ଆଉ କ'ଣ ଶୁଖି ଯାଆନ୍ତିନି? ମୁଁ କହିଲି ଆଲୋ ଜେଜେମା ତୋତେ ବା କାଳେ ଜ୍ୱର ହେଇଥିଲା। ଆଲୋ ମୋ ଜ୍ୱର ବା କମିଗଲା। ଜେଜେମା ସାଙ୍ଗରେ ଦୁଃଖ ସୁଖ ହେଲି। କେତେ କଥା ତାକୁ ମୁଁ କହିଲି ଆଲୋ ତୁ କ'ଣ ଏମିତି? ଭୋକ ଲାଗିବାରୁ ଯେ ଫଟାଫଟ ମୁଁ ଖାଇଦେଲି। ଖାଇସାରି ଆଉ